ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ତାହା ଲୋକଙ୍କ ପାଖରେ ଠିକ୍ ରୂପରେ ପହଞ୍ଚିପାରୁନାହିଁ। ହେଲେ ସ୍ୱାଧୀନତାର 71 ବର୍ଷ ପରେ ବି ବଦଳିନି ଚିତ୍ର। ଆସନ୍ତୁ ଦେଖିବା ଉଦଳା କପ୍ତିପଦା ବ୍ଲକ ବେଲଡିହା ଗ୍ରାମର ବାସ୍ତବ ଚିତ୍ର। ଏ ହେଉଛି କପ୍ତିପଦା ବ୍ଲକ ବେଲଡିହା ଗ୍ରାମ। ଏହି ଗ୍ରାମରେ ବସବାସ କରନ୍ତି ପ୍ରାୟ 1300ରୁ ଅଧିକ ଲୋକ। ସ୍ୱାଧୀନତାର 71 ବର୍ଷ ପରେ ବି ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ଗ୍ରାମରେ ସ୍କୁଲର କୌଣସି ସୁବିଧା, ନା ଅଛି ଭଲ ରାସ୍ତାଟିଏ, ନା ପାନୀୟ ଜଳର ବ୍ୟବସ୍ଥା, ନା ବିଦ୍ୟୁତ ସେବା। ସ୍କୁଲର ସୁବିଧା ନଥିବାରୁ 5 କିଲୋମିଟର ଦୂରକୁ ଯିବାକୁ ପଡ଼ିଥାଏ ଛାତ୍ରଛାତ୍ରୀଙ୍କୁ। ଏହି ଗ୍ରାମରେ ରାସ୍ତାର ଅବସ୍ଥା ଏତେ ଖରାପ ଯେ 108 କିମ୍ବା 102 ଗାଁର ନାମ ଶୁଣିଲେ ମନା କରିଦେଉଛନ୍ତି। ପାଖରେ ସ୍କୁଲ ନାହିଁ, ଅସୁବିଧାରୁ ଦୂରେ ଯାଉଛେ। ଚାହୁଁଛେ ସ୍କୁଲ ଗୋଟେ ପାଖରେ ହେଲେ। ଆଉ ଗାଁର ଅସୁବିଧା ଅଛି, ଘର ନାହିଁ, ଲାଇନ ନାହିଁ, ରାସ୍ତା ନାହିଁ, ଘାଟ ରାସ୍ତା ଆପଣ ତ ଦେଖୁଛ ଏଇରକମ ରାସ୍ତା। ଆଉ ମୋ ଛୁଆଟି ପାଖରୁ ଏଇରକମ ରାସ୍ତା, ଲାଇନ ବି ନାହିଁ ପରା। ସେଇରକମ ଅନ୍ଧାର, ଆଗନିଆ ଖୁଣ୍ଟିର ଜାଳି, ଏବେ ଚୁଙ୍ଗି ତେଲ ଦେବାକୁ ଟିକେ ଟିକେ କିରାସିନ ଜଳା ଯାଉଛି। ଏଇ କିରାସିନ ବି ଦେଉଛନ୍ତି, ଆଉ ଏବେ 400 ନେଖା ଦେଉଛନ୍ତି। ରେନି ସିଜିନରେ ଏ ଛୋଟ ଛୋଟ ପିଲା ବା ଅନ୍ୟାନ୍ୟ ସବୁ ବୟସ୍କ ଲୋକମାନେ ସାଇକେଲରେ ଯିବା ଆସିବା ସମୟରେ ଅନେକ ଥର ସେମାନେ ମଧ୍ୟ ପୋଡ଼ି ହାବୁଡ଼ିକିରି ବହୁତ କଷ୍ଟ ବି ପାଉଛନ୍ତି। ଆଉ ଇଭିନ୍ ସବୁଠାରୁ ଦୁଃଖର କଥା, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଯେ 108 ଗାଡ଼ି ଏଇ ଗାଁକୁ ଆସିବା ପାଇଁ ନାରାଜ। ଯଦି ଶୁଣିଲା ବେଲଢିଆ ତାହେଲେ ସେମାନେ ଆଉ ଆସିବା ପାଇଁ ନାରାଜ, କାହିଁକି ନା ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇଛି। ଗ୍ରାମରେ ପାନୀୟ ଜଳର ସମସ୍ୟା ରହିଥିବା ବେଳେ ଗ୍ରାମର ନଳକୂପରୁ ବାହାରୁଥିବା ପାଣି ପାନୀୟ ଉପଯୋଗୀ ନୁହେଁ। ଏହା ସହିତ ଗ୍ରାମରେ ବୃଦ୍ଧ ବୃଦ୍ଧାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ଟିକେ ମଧ୍ୟ ମିଳିପାରିଲା ନାହିଁ। ଏନେଇ ବାରମ୍ବାର ଅଭିଯୋଗ ହେଲା ପରେ ବି ଫଳ ଘର ଶୁଣି ପଞ୍ଚାୟତ ଅଫିସ 3-4 ଥର ଗଲି। ହଁ ହବ କହୁଛି ନା ମିଳୁନି, ଅସୁବିଧା ହଉଛି। ଏପ୍ରୁଭ ହେଇ ସାରିଲା ପରେ ତହସିଲଦାରଙ୍କୁ ମାନେ ଆମ କପ୍ତିପଦା ତହସିଲଦାରଙ୍କୁ ଏ ବାବଦରେ ବି ଜଣାଇ ଦିଆହେଇଛି, ଆଉ ସେ ଡିକ୍ଲେରେସନ କରିବା ପାଇଁ ବି ଡେଟ୍ ଦେଇଥିଲେ, କିନ୍ତୁ କୌଣସି କାରଣବଶତଃ କଣ ଅସୁବିଧା ହେଇଛି ଆମେ ଆଉ ସେଟା ତାଙ୍କ ପାଖରେ କଥା ଅଛି। ତେଣୁ ସେମାନଙ୍କୁ ଆପଣମାନେ ଯାଇ ଯଦି କିଛି ଏ ବାବଦରେ ବୁଝିବେ ତାହେଲେ ଜାଣିପାରିବେ। ସବୁପରେ ରାଜସ୍ୱ ଗ୍ରାମର ମାନ୍ୟତା ପାଇଁ ସରକାରୀ ସ୍ତରରେ ସବୁ ଶେଷ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ଏହି ଗ୍ରାମଟି ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ତେବେ ଏହି ଗ୍ରାମ ଉପରେ ସରକାରଙ୍କ କୃପାଦୃଷ୍ଟି କେବେ ପଡୁଛି ତାହା ହିଁ ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ 7।